ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆପଣମାନେ ପ୍ରତିଦିନ ତରଙ୍ଗ ଟିଭି ଚ୍ୟାନେଲରେ ପ୍ରସାରିତ ଧାରାବାହିକ ତାରା ତାରିଣୀର ନିଶ୍ଚିତ ଭାବରେ ଦେଖୁଥିବେ। ଏ ଧାରାବାହିକରେ ଥିବା ସମସ୍ତ କଳାକାର ନିଜର ଅଭିନୟ ପ୍ରଦର୍ଶନ ମାଧ୍ୟମରେ ବିଶେଷ ଲୋକପ୍ରିୟତା ହାସଲ କରିଛନ୍ତି, ଦର୍ଶକମାନଙ୍କୁ ନିଜର ଅଭିନୟରେ ପ୍ରଭାବିତ କରିଛନ୍ତି। କିନ୍ତୁ ଏ ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ନିଜର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାଙ୍କ ଅଭିନୟ ପାଇଁ ସେ ଦର୍ଶକମାନଙ୍କ ପ୍ରିୟ ପାତ୍ର ସାଜିଛନ୍ତି। ଏହି ଅଭିନେତ୍ରୀ ସେହି ଧାରାବାହିକରେ ତାରିଣୀ ନାମରେ ଚରିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଏହା ପ୍ରଶ୍ନ ଉଠିଛି ଯେ ତାରା ତାରିଣୀ ଧାରାବାହିକରେ ଅଭିନୟ କରିଥିବା ଏହି ଅଭିନେତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି? ଏହାର ପଛରେ କ'ଣ ରହିଛି ରହସ୍ୟ? ତେବେ ଆଜି ଆମେ ଆପଣମାନଙ୍କୁ ସେହି ସମ୍ବନ୍ଧରେ କହିବୁ। ତେବେ ଆସନ୍ତୁ ଏ ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ବନ୍ଧୁଗଣ, ତରଙ୍ଗ ଟିଭି ଚ୍ୟାନେଲରେ ପ୍ରସାରିତ ଧାରାବାହିକରେ ତାରିଣୀ ନାମରେ ଚରିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀଙ୍କ ପ୍ରକୃତ ନାମ ହେଉଛି ଲିପି। ଲିପି ଦେଖିବାକୁ ଯେତେ ସୁନ୍ଦର, ସେତେ ସୁନ୍ଦର ଅଭିନୟ ମଧ୍ୟ କରନ୍ତି। ଲିପିଙ୍କୁ ଅନେକ ଆଲବମରେ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଲିପି ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଇଣ୍ଟରଭ୍ୟୁରେ ଲିପିଙ୍କୁ ଏହି ସମ୍ବନ୍ଧରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଲିପି କହିଥିଲେ ଯେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପଯୁକ୍ତ ଜୀବନସାଥୀ ମିଳିନାହିଁ। ଏହି କାରଣରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। କିନ୍ତୁ ଯେବେ ବି ତାଙ୍କୁ ନିଜ ଅନୁସାରେ ଉପଯୁକ୍ତ ଜୀବନସାଥୀ ମିଳିଯିବ, ସେ ନିଶ୍ଚିତ ଭାବରେ ବିବାହ କରିବେ ବୋଲି କହିଛନ୍ତି।